ଭୁବନେଶ୍ୱରରେ ଦଲାଲ କେଉଁମାନେ ଦଲାଲ ଥିଲେ? ଯେଉଁମାନେ ବାଂଲାଦେଶୀମାନଙ୍କୁ ଭୋଟର ID card, ଆଧାର କାର୍ଡ଼ ଏଗୁଡ଼ା ସବୁ ଦେଉଥିଲେ। କାହିଁକିନା ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଏଗୁଡ଼ା ମଧ୍ୟ ଗୋଟେ ଦେଶଦ୍ରୋହୀଠାରୁ କମ୍ କାର୍ଯ୍ୟ ନୁହେଁ। ରାଜ୍ୟ ସରକାର ସ୍ପଷ୍ଟ ଗାଇଡ଼ଲାଇନ୍ ଆଣିନାହାନ୍ତି, ତେଣୁ ଆମେ ମେୟରଙ୍କ କଥାକୁ ଠିକ୍ ବୋଲି ଏଇଥିପାଇଁ ଗ୍ରହଣ କରିବୁ ଯେ ତାଙ୍କ ପାଖରେ ଗାଇଡ଼ଲାଇନ୍ ପହଞ୍ଚିନି। ସେ କହିବା କଥା ଯେ ଭାରତ ନାଗରିକ, ତାଙ୍କୁ ବାହାର କରିବୁ କେମିତି? ତେଣୁ ମୋହନ ମାଝୀଙ୍କ ସରକାର ତୁରନ୍ତ ଏ ନେଇକି, ଯଦି ବାଂଲାଦେଶଙ୍କୁ ହଟାଇବା ପାଇଁ କୁହାଯାଉଛି, ତେଣୁ ତୁରନ୍ତ ଗୋଟେ ଗାଇଡ଼ଲାଇନ୍ଟେ ବାହାର କରନ୍ତୁ। ମେୟର ସୁଲୋଚନା ଦାସ ବାଂଲାଦେଶୀମାନଙ୍କୁ ଆମେ ଭାରତରୁ ବାହାର କରିପାରିବୁନୁ ବୋଲି ଗୋଟେ ଏମିତି ମନ୍ତବ୍ୟ ଦେଇଛନ୍ତି, ଯୋଉଟାକି ଚର୍ଚ୍ଚା ହେଉଛି ବାଂଲାଦେଶୀ ସପୋର୍ଟ କରିଛନ୍ତି। କିନ୍ତୁ ସେ କହିବା କଥା ବି ଯେ ଯେତେବେଳେ କି ଆଧାର କାର୍ଡ଼ ତାଙ୍କର ଏଠି ଅଛି, ରାସନ କାର୍ଡ଼ ବି ତାଙ୍କର ଅଛି, ତାହେଲେ କୋଉ ପର୍ଯ୍ୟାୟରେ ତାଙ୍କୁ ବାହାର କରାହବ, ଏଟାକୁ ନେଇକି ଗୋଟେ ସେ ମନ୍ତବ୍ୟ ଦେଲା। ଦେଖନ୍ତୁ, ବାଂଲାଦେଶୀକୁ ବାହାର କରିବା ପାଇଁ ମାନେ କେଉଁ ମାପଦଣ୍ଡ ଆଧାରରେ କାହାକୁ କାହାକୁ ବାହାର କରାଯିବ, କିଏ ରାଜ୍ୟ ଭିତରେ ରହିପାରିବ, ସେ ନେଇକି ଏଯାଏଁ ସ୍ପଷ୍ଟ ଗାଇଡ଼ଲାଇନ୍ ନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଛି ନା ରାଜ୍ୟ ସରକାରଙ୍କ ପକ୍ଷରୁ ଅଛି। କେବଳ ବେଆଇନ ବାଂଲାଦେଶୀଙ୍କୁ, ଆମର କନଫ୍ୟୁଜନ୍ ଏହା ରହିଯାଉଛି ଯେ ବାଂଲାଦେଶଙ୍କୁ ହଟେଇବା ନା ବେଆଇନ ବାଂଲାଦେଶଙ୍କୁ ହଟେଇବା। ଦୁଇ ପ୍ରକାର ବାଂଲାଦେଶୀ ଓଡ଼ିଶା ଭିତରେ ରହିଛନ୍ତି। ଗୋଟିଏ ପ୍ରକାର ବାଂଲାଦେଶୀ ହେଉଛନ୍ତି ଯେଉଁମାନଙ୍କୁ ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ଯେତେବେଳେ ଆମର ଭାରତ, ପାକିସ୍ତାନ ଆଉ ବାଂଲାଦେଶକୁ ଅଲଗା କରିବା ପାଇଁ ଯେତେବେଳେ ଯୁଦ୍ଧ ହୋଇଥିଲା, ସେ ସମୟରେ ଯେଉଁ ଶରଣାର୍ଥୀମାନେ ଆସିଥିଲେ, ବିଭିନ୍ନ ରାଜ୍ୟରେ ତାଙ୍କୁ ଥଇଥାନ କରାଯାଇଥିଲା। ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଥଇଥାନ କରାଯାଇଛି, ଯେଉଁମାନେ କି ଆଇନଗତ ଭାବରେ ବୈଧ ବୋଲି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ବାଂଲାଦେଶରୁ ଯେମିତି ନଦୀପଥ ଦେଇକି ହେଉ, ସ୍ଥଳପଥ ଦେଇକି ହେଉ, କିଛି କିଛି ବେଆଇନ ଅନୁପ୍ରବେଶକାରୀ ଆସିଲେ, ଯେଉଁମାନଙ୍କର ଖାତା ଖତିଆନ କିଛି ଏଠି ନାହିଁ, ମାନେ କେଉଁ ବାଟରେ ଆସିଲେ, କ'ଣ ଆସିଲା, ରହୁ ରହୁ ରହିଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ଭୋଟ ପାଇଁ ଆମର ନେତାମାନେ ଏତେ ତଳ ସ୍ତରକୁ ଖସି ଯାଇଛନ୍ତି ଯେ କାଳେ ବାଂଲାଦେଶୀଙ୍କର ଭୋଟ ବ୍ୟାଙ୍କଟିକୁ ହାସଲ କରିବା ପାଇଁ ଏଇ ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଛି ଦଲାଲ, କିଛି ଟାଉଟର ମାନେ ପଇସା ନେଇକି କେମିତି ଭୋଟର କାର୍ଡ଼ରେ, ଭୋଟର ତାଲିକାରେ ସେମାନଙ୍କୁ ସାମିଲ କରାଯିବ, କିଭଳି ଆଧାର କାର୍ଡ଼ ପାଇବେ, କିଭଳି ରାସନ କାର୍ଡ଼ ପାଇବେ, ଏଇଭଳି ଭାବରେ ଯେଉଁ ପଇସା ପତ୍ରର କାରବାର ହେଇଛି, ମୁଁ ମତରେ ତାକୁ ଏବେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ପ୍ରକୃତରେ ସେତେବେଳେ ଯେଉଁ ଅଧିକାରୀ ତାଙ୍କୁ ରାସନ କାର୍ଡ଼ ପାଇଁ ସୁପାରିଶ କରିଥିଲେ, କେଉଁ ଆଧାରରେ ତାଙ୍କୁ ଭୋଟର ପରିଚୟ ପତ୍ର କେଉଁ ଆଧାରରେ ମିଳିଥିଲା, କେଉଁ ଡକୁମେଣ୍ଟ ସେ ତଥ୍ୟ ଉପସ୍ଥାପନ କରିଥିଲେ, ମୁଁ ଭାବୁଛି ଏହାର ମଧ୍ୟ ଗୋଟେ ବଡ଼ ଧରଣର ତଦନ୍ତ କରାଯାଇ ଛାନଭିନ ହେବା ଦରକାର। କାହିଁକିନା ସେଥିରେ ଆମେ ଦେଖିପାରିବା ଭୁବନେଶ୍ୱରରେ ଦଲାଲ କେଉଁମାନେ ଦଲାଲ ଥିଲେ, ଯେଉଁମାନେ ବାଂଲାଦେଶୀମାନଙ୍କୁ ଭୋଟର ID card, ଆଧାର କାର୍ଡ଼ ଏଗୁଡ଼ା ସବୁ ଦେଉଥିଲେ। କାହିଁକିନା ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଏଗୁଡ଼ା ମଧ୍ୟ ଗୋଟେ ଦେଶଦ୍ରୋହୀଠାରୁ କମ୍ କାର୍ଯ୍ୟ ନୁହେଁ। ଏବଂ ମେୟରଙ୍କ କଥାକୁ ଯଦି ଆପଣ ଅନୁଶୀଳନ କରିବେ, ସେ ବୈଧାନିକ କଥା ଉଠେଇଛନ୍ତି। ଯେହେତୁ ଭାରତୀୟ ନାଗରିକ ସେମାନେ, ସେମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେଣୁ କେଉଁ ପରିପ୍ରେକ୍ଷୀରେ ସେମାନଙ୍କୁ ବାହାର କରାଯିବ, ତେଣୁ ସେ ନେଇ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟ ଗାଇଡ଼ଲାଇନ୍ ଆଣିନାହାନ୍ତି, ତେଣୁ ଆମେ ମେୟରଙ୍କ କଥାକୁ ଠିକ୍ ବୋଲି ଏଇଥିପାଇଁ ଗ୍ରହଣ କରିବୁ ଯେ ତାଙ୍କ ପାଖରେ ଗାଇଡ଼ଲାଇନ୍ ପହଞ୍ଚିନି ଯେ ଚିହ୍ନଟ ପ୍ରକ୍ରିୟା ହେଉ, କେଉଁ କେଉଁ ମାନେ ବେଆଇନ କିଭଳି ଚିହ୍ନଟ କରାଯିବ, କେଉଁମାନେ ଭୁବନେଶ୍ୱରରେ ରହିପାରିବେ କି ରାଜ୍ୟର ଅନ୍ୟ ଅଞ୍ଚଳ ରହିପାରିବେ, ସେଗୁଡ଼ା ସ୍ଥିର କରାଯିବ। ନଚେତ୍ ଏଭଳି ଘଟଣାକ୍ରମେ କ'ଣ ହେଉଛି, ଆପଣଙ୍କ ମନ ଭିତରେ ସମସ୍ତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍, କିଏ ବୈଧାନିକ, କିଏ ବୈଧ ନୁହେଁ। ଏହାକୁ ନେଇକି ମଧ୍ୟ ଯେତେ ପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି, ମୁଁ ଭାବୁଛି ସରକାର ସୁଶୀର ଏ ନେଇ ଥିବା ଦ୍ୱନ୍ଦ୍ୱକୁ ଦୂର କରିଦେବାର ଆବଶ୍ୟକତା ରହିଛି।